ଆଃ ହେତିକି ଆଉ ପାରିବିନି। ତମେ ମୋ ଜୀବନ ନବ କି? ତମେ ଜାଣୁନ କି? ଧୀରେ କର, କାଟୁଛି ଯିଏ। और अभी तो रुको, क्लाइमैक्स अभी बाकी। ଆଉ ପାରିବିନି, ମୋ ଜୀବନ ଗଲାଣି। ଏତେ ଜୋର ସେ କ'ଣ ପାଇଁ କରୁଛ? ତମେ ଭାବୁଛ ନା ମୋତେ ଆରାମ ଲାଗୁଛି? ଆଉ କେବେ ବି ଆସିବିନି ଜଙ୍ଗଲକୁ ତମ ସହ। अच्छा ତମେ ଯେଉଁ ମୋଟା କଦଳୀ ଧରିଛ ମୋ ଜୀବନ ପୁରା ନେଇଯାଉଛ। ତମକୁ ଟିକେ ଧୀରେ କରିବାକୁ କହୁଛି କିନ୍ତୁ ତମେ ମାନୁନ। ତମର କ'ଣ ଅଛି? ତମେ ତ ଖାଲି ମେସିନ୍ ଚଲେଇଦେବ, କିନ୍ତୁ ହଳ ଯେଉଁଠି ହେଉଛି ତମେ କ'ଣ ଜାଣିବ କେତେ କଷ୍ଟ ହେଉଛି? ତମେ ବୁଝିବାକୁ ଚେଷ୍ଟା କର, ଧୀରେ କର। ବନ୍ଧୁଗଣ, ଏଇ ଯୁବତୀକୁ ସାଜିଛି ପ୍ରେମର ଲିସା। ଏବଂ ଦେହର ଭୋକ ପାଇଁ ପ୍ରେମିକ ସହ ଆସିଛି ଜଙ୍ଗଲକୁ। ପ୍ରେମିକ କେଉଁ ବନ୍ଧୁଗଣ ଛାଡ଼ୁଛି? ପ୍ରେମିକ ବି ତା ଇଞ୍ଜିନ୍ ଷ୍ଟାର୍ଟ କରିଛି। ପ୍ରେମିକ ଏମିତି ଇଞ୍ଜିନ୍ ଷ୍ଟାର୍ଟ କରିଛି ଯେ ଝିଅ ଏପଟେ ଚିଲଉଛି, କାଟୁଛି, ମୋତେ ଛାଡ଼ିଦିଅ ଏମିତି କରିକି କହୁଛି। ଏବଂ ପ୍ରେମିକ କ'ଣ ଛାଡ଼ୁଛି? ତାର ଇଞ୍ଜିନ୍ ଥରେ ଷ୍ଟାର୍ଟ ହେଇଛି ମାନେ ବନ୍ଧୁଗଣ, ସେ ଇଞ୍ଜିନ୍ରୁ ତେଲ ନ ସରିବା ଯାକେ ସେ ବି ଛାଡ଼ୁନାହିଁ। ଏପଟେ ଝିଅ ଯେତେ ଚିତ୍କାର କରୁଥାଉ, ପ୍ରେମିକ ଆଉ ଶୁଣିବାର ନାହିଁ। ପ୍ରେମିକ ଥରେ ଟ୍ରାକ୍ଟର ହଳ କରିବାକୁ ଖୋଲି ଦେଇଛି ମାନେ ସେ ହଳ ତ କରିବ ହିଁ କରିବ। ଝିଅ କିନ୍ତୁ ଏପଟେ ଚିତ୍କାର କରୁଛି କି କାଟୁଛି, ଛାଡ଼ିଦିଅ, ଧୀରେ କର। ପ୍ରେମିକ ଆଉ ଶୁଣୁନାହିଁ। ପ୍ରେମିକ କହୁଛି କି ମୁଁ ଧୀରେ କରୁଛି, କିନ୍ତୁ ଏଠାରେ ଯୁବତୀଙ୍କର କେମିତି ଘିଅ ବାହାରିଗଲାଣି ବନ୍ଧୁଗଣ, ଆପଣ ଦେଖିପାରୁଥିବେ। ଏମିତି ଭିଡ଼ିଓ ସୋସିଆଲ ମିଡ଼ିଆରେ ବନ୍ଧୁଗଣ ଭାଇରାଲ୍ ହେଉଛି, ଯାହାକି ଯୁବତୀ ଜଣକ ଜଙ୍ଗଲକୁ ଆସିଥିଲେ। ଆପଣ ବନ୍ଧୁଗଣ ମତାମତ ନିହାତି ଦେବେ। ଏମିତି ଝିଅ ପିଲାକୁ ଆପଣ କ'ଣ କହିବେ? କମେଣ୍ଟରେ ଆପଣଙ୍କ କମେଣ୍ଟ ବକ୍ସକୁ ବନ୍ଧୁଗଣ ପଢ଼ିବା ପାଇଁ ସମସ୍ତେ ଅଛନ୍ତି, ତ ଫଟାଫଟ କମେଣ୍ଟ କରନ୍ତୁ। ମୁଁ ଗୋଟେ ଲାଇକ୍ ତ ନିହାତି କରନ୍ତୁ।